ଥରେ ଜଣେ ଭିକାରୀ ରାସ୍ତା କଡ଼ରେ ଭିକ ମାଗୁଥିଲା। ବହୁତ ଲୋକ ସେହି ରାସ୍ତାରେ ଯିବା ଆସିବା କରୁଥିଲେ, କିନ୍ତୁ କେହି ମଧ୍ୟ ସେ ଭିକାରୀ ପ୍ରତି ଧ୍ୟାନ ଦେଉନଥିଲେ। ସେହି ସମୟରେ ଜଣେ ଛୋଟ ପିଲା କିଛି ଅଣ୍ଡା ନେଇ ଆସିଲା ଏବଂ ଭିକାରୀ ପାଖରେ ବସି ନିଜର ଅଣ୍ଡାକୁ ବିକିବାରେ ଲାଗିଲା। ଭିକାରୀଟି ଦେଖିଲା କିଛି ସମୟରେ ଲୋକମାନେ ପିଲାଟିଠାରୁ ଅଣ୍ଡା କିଣିବାରେ ଲାଗିଲେ। କେହି ଗୋଟିଏ ଅଣ୍ଡା ନିଏ ତ କେହି 2ଟି ଅଣ୍ଡା ତ କେହି 4ଟି। ଧୀରେ ଧୀରେ କରି ତାର ସବୁ ଅଣ୍ଡା ବିକିବାରେ ଲାଗିଲା। ଭିକାରୀଟି ଏହିସବୁ ଦେଖୁଥିଲା ଏବଂ ତାକୁ ନିଜ ଅବସ୍ଥା ଉପରେ ଦୟା ଆସୁଥିଲା। ସେହି ସମୟରେ ପିଲାଟିକୁ ଶୋଷ ଲାଗିଲା। ସେ ଭିକାରୀକୁ କହିଲା, ଭାଇ ଟିକେ ମୋର ଅଣ୍ଡାକୁ ଦେଖୁଥାଅ, ମୁଁ ପାଣି ପିଇ କରି ଆସୁଛି। ପିଲାଟି ପାଣି ପିଇବାକୁ ଚାଲିଗଲା। ଭିକାରୀଟି ଅଣ୍ଡା ପାଖରେ ଆସି ବସିଗଲା। କିଛି ଲୋକ ଆସନ୍ତି ଆଉ ଭିକାରୀଠାରୁ ଅଣ୍ଡା ମାଗନ୍ତି, ଆଉ ଭିକାରୀଟି ପଇସା ନେଇ ସେମାନଙ୍କୁ ଅଣ୍ଡା ବିକିବାରେ ଲାଗିଲା। ଧୀରେ ଧୀରେ କରି ବହୁତ ଅଣ୍ଡା ବିକ୍ରି ହୋଇଗଲା। ଭିକାରୀକୁ ମଧ୍ୟ ଏହି କାମରେ ମଜା ଆସୁଥିଲା ଆଉ ତାକୁ ଅଣ୍ଡା ବିକିବାକୁ ଭଲ ଲାଗୁଥିଲା। ଏସବୁ ଦୃଶ୍ୟ ସେହି ପିଲାଟି ଗୋଟେ କୋଣରେ ଲୁଚି କରି ଦେଖୁଥାଏ। ସେ ଦେଖିଲା କି କେମିତି ସେହି ଭିକାରୀ ଯିଏ କିଛି ସମୟ ପୂର୍ବରୁ ଭିକ ମାଗୁଥିଲା ଏବେ ଅଣ୍ଡା ବିକ୍ରି କରି ପଇସା ରୋଜଗାର କରୁଛି। ପିଲାଟି ଭିକାରୀ ପାଖକୁ ଆସିଲା ଆଉ କହିଲା, ଭାଇ ଏବେ ଏହି ଅଣ୍ଡା ତୁମେ ରଖିନିଅ। ଆଜିଠାରୁ ଭିକ ମାଗିବା ବନ୍ଦ କର ଆଉ ରୋଜଗାର କରିବା ଶିଖ। ଏହା ଶୁଣି ଭିକାରୀର ଆଖିରେ ଲୁହ ଆସିଗଲା ଆଉ ସେ ରାଣ ଖାଇଲା ଯେ ଆଜି ପରଠାରୁ କେବେ ବି ଭିକ ମାଗିବ ନାହିଁ, ପରିଶ୍ରମ କରି ନିଜର ଗୁଜୁରାଣ ମେଣ୍ଟାଇବ। ଭଗବାନ ଆମ ସମସ୍ତଙ୍କୁ ଏତିକି ସକ୍ଷମ କରିଛନ୍ତି କି ଆମକୁ କିଛି ନା କିଛି ପରିଶ୍ରମ କରି ନିଜର ଗୁଜୁରାଣ ମେଣ୍ଟାଇବା ଦରକାର। କାହାରି ସାମ୍ନାରେ ହାତ ପତାଇବା କଥା ନୁହେଁ, ଚାହେ ଯାହା ବି ହେଇଯାଉ। ତେବେ ଭଗବାନ ବି ଖୁସି ହୁଅନ୍ତି ଏବଂ ନିଜର ମନ ମଧ୍ୟ ସବୁବେଳେ ଖୁସି ରହିଥାଏ।